ହେଇଛି ଆଉ ମୋ ଗେଲା ମ୍ୟାଗି ବନେଇ ରେଡି ହେଇଛି। ଆଉ ଦେଖନ୍ତୁ କଢ଼େଇ ଅନ୍ ହେଇଛି। ଆଉ ଆମ କଢ଼େଇ ଗରମ ହେଲା, ତେଲ ଟିକେ ପଡିଲା, ଟିକେ ପିଆଜ କାଟିଦବା। ଦେଖନ୍ତୁ ଆମ ଗେଲା ଛାଡୁଛନ୍ତି। ଆମ ତେଲ ଗରମ ହେଇଗଲାଣି। ଆଗେ ପିଆଜ ପକେଇଦେବା, ଟିକେ ପଡିକି ସାରା ଟମାଟୋ ବି କେତେ ରଖନ୍ତୁ। ଦେଖନ୍ତୁ ତା ଭିତରେ କଣ ଅଛି, ଚଣା ପିଠା ହେଇଛି। ଦେଖୁଛୁ ଆଉ ଟିକେ ମଉଳି ଗଲେ ଦେଖିବା ପାଇଁ ଟମାଟୋ ପଡିବ। ଜଲ୍ଦି ରାନ୍ଧୁ ତାଙ୍କୁ ଦେଖନ୍ତୁ। ଲୁଣ ଟିକେ ପକେଇଦେବା। ଦେଖନ୍ତୁ କଣ କଣ ସବୁ ମସଲା ଏମିତି କଣ ରଖିଦେଲେ ହଳଦୀ ହଉ ହଁ ନା ନା ଲଙ୍କା ପାଟି ପଡ଼ିବ ମୁଁ ଖାଇବି। ଲଙ୍କା ପକେଇକି ଇଏ ନାଳ ଦେବାନି। କିଛି ରଖେ ଗରମ ପାଣି ଆଣିଛନ୍ତି। ଆଜି ତ କାମ ନାହିଁ, ଛୁଟି ରବିବାର। ହଁ କଣ କରିବୁ। ହଁ ଏପଟେ ଗରମ ପାଣି କରିବେ। କରୁଛନ୍ତି ଇଏ କଣ ଏମିତିକା ମ୍ୟାଗି ମତେ ଜୀବନରେ ଖାଇନି। ବନଉଛନ୍ତି ତାଙ୍କର ଭାଗରେ ଖରାପ ଏତିକି ବନ